+2 ସେକେଣ୍ଡ ଇୟର୍ ଇକୋନୋମିକ୍ସରେ ଥିବା ବାଣିଜ୍ୟ ବ୍ୟାଙ୍କ ଏବଂ କେନ୍ଦ୍ରୀୟ ବ୍ୟାଙ୍କ, ଏଇ ଚାପ୍ଟରରେ ଥିବା ମୋଷ୍ଟ ଇମ୍ପୋର୍ଟାଣ୍ଟ 50 MCQ discus କରିବା। 50 MCQ, ବାଣିଜ୍ୟ ବ୍ୟାଙ୍କ ଏବଂ କେନ୍ଦ୍ରୀୟ ବ୍ୟାଙ୍କ। ଆପଣଙ୍କ ପ୍ରଥମ କ୍ୱେଶ୍ଚନ୍ ଆସୁଛି, ଚଳନ୍ତି ଜମାର ଅନ୍ୟ ନାମ କ'ଣ? ଚଳନ୍ତି ଜମାର ଅନ୍ୟ ନାମ କ'ଣ? ଅପସନ୍ I ଚାହିଦା ଜମା, 2 I ମିଆଦୀ ଜମା, 3 I ସଞ୍ଚୟ ଜମା, IV ଉପରୋକ୍ତ ସମସ୍ତ। ସଠିକ୍ ଆନ୍ସର୍ I ଚାହିଦା ଜମା ହେଉଛି ଚଳନ୍ତି ଜମାର ଅନ୍ୟ ନାମ। କ୍ୱେଶ୍ଚନ୍ ନମ୍ବର 2, କେଉଁ ଜମା ସର୍ବାଧିକ ସୁଧ ପ୍ରଦାନ କରେ? ଅପସନ୍ I ମିଆଦୀ ଜମା, 2 I ସଞ୍ଚୟ ଜମା, 3 I ଚଳନ୍ତି ଜମା, IV ଉପରୋକ୍ତ ସମସ୍ତ। ସଠିକ୍ ଆନ୍ସର୍ I. ସଠିକ୍ ଆନ୍ସର୍ ମିଆଦୀ ଜମା ହେଉଛି ସର୍ବାଧିକ ସୁଧ ପ୍ରଦାନ କରେ। କେଉଁ ଜମା? ମିଆଦୀ ଜମା। ନେକ୍ସଟ କ୍ୱେଶ୍ଚନ୍, ମିଆଦୀ ଜମାର ଅନ୍ୟ ନାମ କ'ଣ? ମିଆଦୀ ଜମାର ଅନ୍ୟ ନାମ କ'ଣ? ଅପସନ୍ I ସଞ୍ଚୟ ଜମା, 2 I ଚାହିଦା ଜମା, 3 I ସ୍ଥିର ଜମା, IV ଉଭୟ 2 I O 3 I. 3 number ସଠିକ୍ ଆନ୍ସର୍ 3 I ସ୍ଥିର ଜମା ହେଉଛି ମିଆଦୀ ଜମାର ଅନ୍ୟ ନାମ। ନେକ୍ସଟ କ୍ୱେଶ୍ଚନ୍, କେଉଁ ଋଣ ପଦ୍ଧତି ବ୍ୟବସାୟୀମାନଙ୍କ ଦ୍ୱାରା ଅଧିକୃତ ବା ଅଧିକ ଆଦୃତ? କେଉଁ ଋଣ ପଦ୍ଧତି ବ୍ୟବସାୟୀମାନଙ୍କ ଦ୍ୱାରା ସବୁଠାରୁ ଅଧିକ ଆଦୃତ? ଅପସନ୍ I ନଗଦୀ ଋଣ, 2 I ଅତିରିକ୍ତ ଋଣ, 3 I ପ୍ରତ୍ୟକ୍ଷ ଋଣ, IV ଉପରୋକ୍ତ କୌଣସିଟି ନୁହେଁ। ସଠିକ୍ ଆନ୍ସର୍ I ନଗଦୀ ଋଣ ହେଉଛି ବ୍ୟବସାୟୀଙ୍କ ଦ୍ୱାରା ଆଦୃତ, ସବୁଠାରୁ ଅଧିକ ଆଦୃତ କେଉଁଟା ନା ନଗଦୀ ଋଣଟା ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, କେଉଁ ବ୍ୟାଙ୍କ ଋଣ ସୃଷ୍ଟି କରେ? କେଉଁ ବ୍ୟାଙ୍କ ଋଣ ସୃଷ୍ଟି କରେ? ଅପସନ୍ I ବାଣିଜ୍ୟ ବ୍ୟାଙ୍କ, 2 I କେନ୍ଦ୍ରୀୟ ବ୍ୟାଙ୍କ, 3 I ସମବାୟ ବ୍ୟାଙ୍କ, IV ଉପରୋକ୍ତ ସମସ୍ତ। 5 ସଠିକ୍ ଆନ୍ସର୍ I ବାଣିଜ୍ୟ ବ୍ୟାଙ୍କ ହେଉଛି ବ୍ୟାଙ୍କ ଋଣ ସୃଷ୍ଟି କରେ। ନେକ୍ସଟ କ୍ୱେଶ୍ଚନ୍, ଋଣ ଦେବା ସମୟରେ ବାଣିଜ୍ୟ ବ୍ୟାଙ୍କ କେଉଁ ଜମା ସୃଷ୍ଟି କରେ? କେଉଁ ଜମା ସୃଷ୍ଟି କରେ? ଅପସନ୍ I ପ୍ରାଥମିକ ଜମା, 2 I ବ୍ୟୁତ୍ପନ୍ନ ଜମା, 3 I ଚଳନ୍ତି ଜମା, IV ସଞ୍ଚୟ ଜମା। 6 ସଠିକ୍ ଆନ୍ସର୍ 2 I ବ୍ୟୁତ୍ପନ୍ନ ଜମା ହେଉଛି ବାଣିଜ୍ୟ ବ୍ୟାଙ୍କ ପାଇଁ ଜମା ସୃଷ୍ଟି କରେ। କିଏ ନା ବ୍ୟୁତ୍ପନ୍ନ ଜମା। ନେକ୍ସଟ କ୍ୱେଶ୍ଚନ୍ 7, ଋଣ ପ୍ରଦାନ ଓ ଜମା ସଂଗ୍ରହ ପ୍ରକ୍ରିୟାରେ ବ୍ୟାଙ୍କ ସୃଷ୍ଟି କରୁଥିବା ମୁଦ୍ରାକୁ କ'ଣ କୁହାଯାଏ? ଅପସନ୍ I ଋଣ ମୁଦ୍ରା, 2 I bank ମୁଦ୍ରା, 3 I ଜମା ମୁଦ୍ରା, IV ଉପରୋକ୍ତ ସମସ୍ତ। 7 ସଠିକ୍ ଆନ୍ସର୍ I ଋଣ ମୁଦ୍ରା, ଋଣ ମୁଦ୍ରା କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ଯଦି ନଗଦୀ ସଂରକ୍ଷଣ ଜମା CCR 10% ହୁଏ, ତେବେ 2000 ଟଙ୍କାରେ ମୂଳ ଜମା ସର୍ବାଧିକ କେତେ ଟଙ୍କା ହେବ? Option I 8000, 2 I 20,000, 3 I 500, IV 50,000। 8 ସଠିକ୍ ଆନ୍ସର୍ 2 I 20,000 ହେବ। ଯଦି ନଗଦୀ ସଂରକ୍ଷଣ ଜମା 10% ହୁଏ, ତେବେ 2000 ଟଙ୍କାରେ ମୂଳ ଜମା କେତେ ହେବ ନା 20,000 ହେବ, 20,000। Next question, question number 9, ନଗଦୀ ସଂରକ୍ଷଣ ଅନୁପାତ 20% ହେଲେ ଋଣ ଗୁଣାଙ୍କ କେତେ ହେବ? ନଗଦୀ ସଂରକ୍ଷଣ ଅନୁପାତ 20% ହେଲେ ଋଣ ଗୁଣଙ୍କ କେତେ ହେବ? Option I 20, 2 I 10, 3 I 15, IV 5। 9 ସଠିକ୍ ଆନ୍ସର୍ I 20, 20 ଗୁଣାଙ୍କ ହେବ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 10, କେଉଁ ବ୍ୟାଙ୍କ ବ୍ୟବସ୍ଥାରେ ସର୍ବୋଚ୍ଚ ଅନୁଷ୍ଠାନ? ଅପସନ୍ I ବାଣିଜ୍ୟିକ ବ୍ୟାଙ୍କ, 2 I କେନ୍ଦ୍ରୀୟ bank, 3 I Canara bank, IV state bank of India. 10 ସଠିକ୍ ଆନ୍ସର୍ କେନ୍ଦ୍ରୀୟ bank right answer. Next question, ପୃଥିବୀର ସର୍ବପ୍ରଥମ କେନ୍ଦ୍ରୀୟ ବ୍ୟାଙ୍କର ନାମ କ'ଣ? ପୃଥିବୀର ସର୍ବପ୍ରଥମ କେନ୍ଦ୍ରୀୟ ବ୍ୟାଙ୍କର ନାମ କ'ଣ? Option I ring bank, 2 I ଭାରତୀୟ ରିଜର୍ଭ ବ୍ୟାଙ୍କ, 3 I Bank of England, IV. Federal Reserve System. 12 ସଠିକ୍ ଆନ୍ସର୍ ରିକ୍ ବ୍ୟାଙ୍କ। ରିକ୍ ବ୍ୟାଙ୍କ ହେଉଛି କେନ୍ଦ୍ରୀୟ ବ୍ୟାଙ୍କ ପୃଥିବୀର ସର୍ବପ୍ରଥମ। ନେକ୍ସଟ କ୍ୱେଶ୍ଚନ୍ 12, ବ୍ୟାଙ୍କ କେଉଁ ପ୍ରକାର ଅନୁଷ୍ଠାନ ଅଟେ? ବ୍ୟାଙ୍କ କେଉଁ ପ୍ରକାର ଅନୁଷ୍ଠାନ ଅଟେ? ଅପସନ୍ I ଆର୍ଥିକ, 2I ପ୍ରଶାସନିକ, 3I ବ୍ୟବସାୟିକ, IV ଉପରୋକ୍ତ ସମସ୍ତ। ସଠିକ୍ ଆନ୍ସର୍, ରାଇଟ୍ ଆନ୍ସର୍ I ଆର୍ଥିକ ବ୍ୟବସ୍ଥା। କ୍ୱେଶ୍ଚନ୍ ନମ୍ବର 13, କେଉଁଠି ବାଣିଜ୍ୟିକ ବ୍ୟାଙ୍କର କାର୍ଯ୍ୟ ନୁହେଁ? ଅପସନ୍ I ଜମା ସଂଗ୍ରହ, 2I ଋଣ ପ୍ରଦାନ, 3I note ପ୍ରଚଳନ, IV ବିନିମୟ ପତ୍ରର ଅବମୂଲ୍ୟାୟନ। 13 ସଠିକ୍ ଆନ୍ସର୍ 3I note ପ୍ରଚଳନ। ନେକ୍ସଟ କ୍ୱେଶ୍ଚନ୍, କେଉଁ ଜମା ଉପରେ ବ୍ୟାଙ୍କ ସୁଧ ପ୍ରଦାନ କରେ ନାହିଁ? କେଉଁ ଜମା ଉପରେ ବ୍ୟାଙ୍କ ସୁଧ ପ୍ରଦାନ କରେ ନାହିଁ? ଅପସନ୍ I ମିଆଦୀ ଜମା, 2I ଚଳନ୍ତି ଜମା, 3I ସଞ୍ଚୟ ଜମା, IV ଉପରୋକ୍ତ ସମସ୍ତ। 14 ସଠିକ୍ ଆନ୍ସର୍ 2I ଚଳନ୍ତି ଜମା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, କେଉଁ ଜମାରୁ ଋଣ ଉପରେ କଟକଣା ନଥାଏ? ଅପସନ୍ I ଚଳନ୍ତି, 2I ମିଆଦୀ, 3I ସଞ୍ଚୟ, IV ଉପରୋକ୍ତ ସମସ୍ତ। 15 ସଠିକ୍ ଆନ୍ସର୍ I ଚଳନ୍ତି। ଏ ଚଳନ୍ତି ଜମାରୁ ଉଠାଣ ଉପରେ କଟକଣା ନଥାଏ। ନେକ୍ସଟ କ୍ୱେଶ୍ଚନ୍, କେଉଁଠି ବାଣିଜ୍ୟ ବ୍ୟାଙ୍କର ପରିସମ୍ପତ୍ତି ଅଟେ? କେଉଁଠି ବାଣିଜ୍ୟିକ ବ୍ୟାଙ୍କର ପରିସମ୍ପତ୍ତି ଅଟେ? ଅପସନ୍ I ଜମା, 2I ସଂରକ୍ଷିତ ପାଣ୍ଠି, 3I ଋଣ ଅଗ୍ରାମୀ, ଉପରୋକ୍ତ ସମସ୍ତ। 16 ସଠିକ୍ ଆନ୍ସର୍ ଋଣ ଓ ଅଗ୍ରାମୀ। ଏଇଟା ହେଉଛି ବାଣିଜ୍ୟିକ ବ୍ୟାଙ୍କର ପରିସମ୍ପତ୍ତି, ଋଣ ବି ଦେବ ଏବଂ ଅଗ୍ରାମୀ ପ୍ରଦାନ କରିଥାଏ। ନେକ୍ସଟ କ୍ୱେଶ୍ଚନ୍, ଆମ ଦେଶରେ କେଉଁ ବ୍ୟାଙ୍କ ଅନ୍ତିମ ଋଣ ପ୍ରଦାନକାରୀ ସଂସ୍ଥା? ଅପସନ୍ I ବାଣିଜ୍ୟିକ bank, 2I RBI, 3I Canara bank, IV state bank of India. ସଠିକ୍ ଆନ୍ସର୍ RBI। RBI ହେଉଛି ଅନ୍ତିମ ଋଣ ପ୍ରଦାନକାରୀ ସଂସ୍ଥା। ନେକ୍ସଟ କ୍ୱେଶ୍ଚନ୍, କେଉଁ ବ୍ୟାଙ୍କ ସରକାରଙ୍କ ବ୍ୟାଙ୍କ? କେଉଁ ବ୍ୟାଙ୍କ ସରକାରଙ୍କ bank? Option I RBI, 2I PNB, 3I SBI, IV bank of India. ସଠିକ୍ ଆନ୍ସର୍ RBI। RBI ହେଉଛି ସରକାରଙ୍କ ବ୍ୟାଙ୍କ। ନେକ୍ସଟ କ୍ୱେଶ୍ଚନ୍ 19, କେଉଁଠି ବାଣିଜ୍ୟିକ ବ୍ୟାଙ୍କର ଦାୟତା? ଅପସନ୍ I ଋଣ ଓ ଅଗ୍ରିମ, 2I ନିବେଶ, 3I ଅପହ୍ରାସ ହୋଇଥିବା ବିଲ୍, IV ଉପରୋକ୍ତ ସମସ୍ତ। 19 ସଠିକ୍ ଆନ୍ସର୍ 3I ଅପହ୍ରାସ ହୋଇଥିବା ବିଲ୍। ନେକ୍ସଟ କ୍ୱେଶ୍ଚନ୍, ବ୍ୟାଙ୍କ ସମୂହର ବ୍ୟାଙ୍କ? ବ୍ୟାଙ୍କ ସମୂହର ବ୍ୟାଙ୍କ? ଅପସନ୍ I କେନ୍ଦ୍ରୀୟ ବ୍ୟାଙ୍କ, 2I ବାଣିଜ୍ୟିକ ବ୍ୟାଙ୍କ, 3I ଗ୍ରାମ୍ୟ ବ୍ୟାଙ୍କ, IV ଉପରୋକ୍ତ ସମସ୍ତ। 20 ସଠିକ୍ ଆନ୍ସର୍ I କେନ୍ଦ୍ରୀୟ ବ୍ୟାଙ୍କ ହେଉଛି ବ୍ୟାଙ୍କ ସମୂହର bank, right answer I. Next question, ସର୍ବାଧିକ ଲାଭ ଅର୍ଜନ କରିଥିବା କେଉଁ ବ୍ୟାଙ୍କର ମୌଳିକ ଲକ୍ଷ୍ୟ? ଅପସନ୍ I କେନ୍ଦ୍ରୀୟ ବ୍ୟାଙ୍କ, 2I ବାଣିଜ୍ୟିକ ବ୍ୟାଙ୍କ, 3I ବିନିମୟ ବ୍ୟାଙ୍କ, IV ଗ୍ରାମ୍ୟ ବ୍ୟାଙ୍କ। 21 ସଠିକ୍ ଆନ୍ସର୍ 2I ବାଣିଜ୍ୟିକ ବ୍ୟାଙ୍କ। ନେକ୍ସଟ କ୍ୱେଶ୍ଚନ୍, ଉଭୟ ଧାତୁ ମୁଦ୍ରା ଓ କାଗଜ ମୁଦ୍ରା ଆଇନ ସ୍ୱୀକୃତ ହୋଇଥିବାରୁ ଏହାକୁ କେଉଁ ମୁଦ୍ରା କୁହାଯାଏ? ଅପସନ୍ I ନିକଟ ମୁଦ୍ରା, 2I ନଗଦ ମୁଦ୍ରା, 3I ବିଧିଗ୍ରାହ୍ୟ ମୁଦ୍ରା, IV bank ମୁଦ୍ରା। 22 ସଠିକ୍ ଆନ୍ସର୍ 3I ବିଧିଗ୍ରାହ୍ୟ ମୁଦ୍ରା ରାଇଟ୍ ଆନ୍ସର୍। 23, କେଉଁ ବ୍ୟାଙ୍କ ଦେଶର ମୁଦ୍ରା ପ୍ରଚଳନ କରେ? କେଉଁ ବ୍ୟାଙ୍କ ଦେଶରେ ମୁଦ୍ରା ପ୍ରଚଳନ କରେ? ଅପସନ୍ I କେନ୍ଦ୍ରୀୟ ବ୍ୟାଙ୍କ, 2I ବାଣିଜ୍ୟିକ ବ୍ୟାଙ୍କ, 3I ଉଭୟ I O 2I, IV କୌଣସିଟି ନୁହେଁ। ସଠିକ୍ ଆନ୍ସର୍ I କେନ୍ଦ୍ରୀୟ ବ୍ୟାଙ୍କ। କେନ୍ଦ୍ରୀୟ ବ୍ୟାଙ୍କ ହେଉଛି ଦେଶର ମୁଦ୍ରା ପ୍ରଚଳନ କରିଥାଏ। ନେକ୍ସଟ କ୍ୱେଶ୍ଚନ୍ 24, ନିମ୍ନଲିଖିତ ମଧ୍ୟରୁ କେଉଁଠି କେନ୍ଦ୍ରୀୟ ବ୍ୟାଙ୍କର କାର୍ଯ୍ୟ? ନିମ୍ନଲିଖିତ ମଧ୍ୟରୁ କେଉଁଠି କେନ୍ଦ୍ରୀୟ ବ୍ୟାଙ୍କର କାର୍ଯ୍ୟ? ଅପସନ୍ I କାଗଜ ମୁଦ୍ରା ପ୍ରଚଳନ, 2I ଜମା ସଂଗ୍ରହ, 3I ଋଣ ସୃଷ୍ଟି, IV ପ୍ରତିନିଧିମୂଳକ କାର୍ଯ୍ୟ। 24 ସଠିକ୍ ଆନ୍ସର୍ I କାଗଜ ମୁଦ୍ରା ପ୍ରଚଳନ। ନେକ୍ସଟ କ୍ୱେଶ୍ଚନ୍ 25, ବାଣିଜ୍ୟିକ ବ୍ୟାଙ୍କ ଉପରେ ଜମାକାରୀଙ୍କ ଦାବିକୁ କ'ଣ କୁହାଯାଏ? ଅପସନ୍ I ଚାହିଦା ଜମା, ଟୁ I ମିଆଦୀ ଜମା, ଥ୍ରୀ I ପୁନଃପୁନିକ ଜମା, IV ଉପରୋକ୍ତ ସମସ୍ତ। 25 ସଠିକ୍ ଆନ୍ସର୍ IV ଉପରୋକ୍ତ ସମସ୍ତ ରାଇଟ୍ ଆନ୍ସର୍। Question number 26, ବ୍ୟାଙ୍କର ତରଳତା କହିଲେ କ'ଣ ବୁଝ? ବ୍ୟାଙ୍କର ତରଳତା କହିଲେ କ'ଣ ବୁଝ? ଅପସନ୍ I bank ଜମାକାରୀଙ୍କ ଚେକ୍କୁ ଭଙ୍ଗାଇବା କ୍ଷମତା, ଟୁ I bank ଋଣ ସୃଷ୍ଟି କରିବା, ଥ୍ରୀ I ପ୍ରତିନିଧିମୂଳକ କାର୍ଯ୍ୟ କରିବା, IV ଋଣ ସୃଷ୍ଟି କରିବା। ବ୍ୟାଙ୍କର ତରଳତା କହିଲେ କ'ଣ ବୁଝ? ସଠିକ୍ ଆନ୍ସର୍ I bank ଜମାକାରୀଙ୍କ ଚେକ୍ର ଭଙ୍ଗାଇବା କ୍ଷମତା। ନେକ୍ସଟ କ୍ୱେଶ୍ଚନ୍ 27, ଭାରତୀୟ ରିଜର୍ଭ ବ୍ୟାଙ୍କ କେବେ ପ୍ରତିଷ୍ଠା କରାଯାଇଥିଲା? ଭାରତୀୟ ରିଜର୍ଭ ବ୍ୟାଙ୍କ କେବେ ପ୍ରତିଷ୍ଠା କରାଯାଇଥିଲା? Option I April 1934, two I April 1935, three I April 1947, IV April 1950। 27 ସଠିକ୍ ଆନ୍ସର୍ ଟୁ I April 1935ରେ ଭାରତୀୟ ରିଜର୍ଭ ବ୍ୟାଙ୍କ ପ୍ରତିଷ୍ଠା କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 28, ନିମ୍ନଲିଖିତ ମଧ୍ୟରୁ କେଉଁଠି କେନ୍ଦ୍ରୀୟ ବ୍ୟାଙ୍କ ମୁଦ୍ରାର ପ୍ରଚଳନ କରିବାର କାରଣ? ଅପସନ୍ I କ୍ଷୁଦ୍ର ପ୍ରଚଳନର ମୁଦ୍ରା ପ୍ରଚଳନର ସମାନତା, ଟୁ I ବାଣିଜ୍ୟିକ ବ୍ୟାଙ୍କଗୁଡ଼ିକ ଦ୍ୱାରା ଅବାଞ୍ଛିତ ଋଣ ସୃଷ୍ଟି ଉପରେ କଟକଣା, ଥ୍ରୀ I ସ୍ଥିତିସ୍ଥାପକତା, IV ଉପରୋକ୍ତ ସମସ୍ତ। 28 ସଠିକ୍ ଆନ୍ସର୍ IV ଉପରୋକ୍ତ ସମସ୍ତ right answer. Next question 29, କେଉଁ ବ୍ୟାଙ୍କ ବିନିମୟ ପତ୍ରର ପୁନଃ ଅବମୂଲ୍ୟାୟନ ସୁବିଧା ଯୋଗାଇ ଦେଇଥାଏ? କେଉଁ ବ୍ୟାଙ୍କ ବିନିମୟ ପତ୍ରର ପୁନଃ ଅବମୂଲ୍ୟାୟନ ସୁବିଧା ଯୋଗାଇ ଦେଇଥାଏ? ଅପସନ୍ I ବାଣିଜ୍ୟିକ ବ୍ୟାଙ୍କ, ଟୁ I କେନ୍ଦ୍ରୀୟ ବ୍ୟାଙ୍କ, ଥ୍ରୀ I ଗ୍ରାମ୍ୟ ବ୍ୟାଙ୍କ, IV ଉପରୋକ୍ତ ସମସ୍ତ। 29 ସଠିକ୍ answer three I sorry two I right answer କେନ୍ଦ୍ରୀୟ ବ୍ୟାଙ୍କ। କେନ୍ଦ୍ରୀୟ ବ୍ୟାଙ୍କ ହେଉଛି ବିନିମୟ ପତ୍ରର ପୁନଃ ଅବମୂଲ୍ୟାୟନ ସୁବିଧା ଯୋଗାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 30, ନିମ୍ନୋକ୍ତ ମଧ୍ୟରୁ କେଉଁଠି ବ୍ୟାଙ୍କ ସନ୍ତୁଳନ ପତ୍ରର ଦେୟତା ବା ଲିବିଲିଟି ପାର୍ଶ୍ୱରେ ରହିଛି? ଅପସନ୍ I ଆନ୍ତଃ ବ୍ୟାଙ୍କ ଋଣ, ଟୁ I ପରିଶୋଧଯୋଗ୍ୟ bill, three I ଜମା, IV ଉପରୋକ୍ତ ସମସ୍ତ। 30 ସଠିକ୍ ଆନ୍ସର୍ IV ଉପରୋକ୍ତ ସମସ୍ତ। ନେକ୍ସଟ କ୍ୱେଶ୍ଚନ୍ 31, ଏକ ଲାଭ ପ୍ରଦାୟୀ ଆର୍ଥିକ ଅନୁଷ୍ଠାନ। ଏକ ଲାଭ ପ୍ରଦାୟୀ ଆର୍ଥିକ ଅନୁଷ୍ଠାନ। ଅପସନ୍ I bank, two I ବାଣିଜ୍ୟିକ ବ୍ୟାଙ୍କ, ଥ୍ରୀ I କେନ୍ଦ୍ରୀୟ ବ୍ୟାଙ୍କ, IV ସମସ୍ତଟି। 31 ସଠିକ୍ ଆନ୍ସର୍ ଟୁ I ବାଣିଜ୍ୟିକ ବ୍ୟାଙ୍କ। ନେକ୍ସଟ କ୍ୱେଶ୍ଚନ୍ 32, ନିମ୍ନୋକ୍ତ ମଧ୍ୟରୁ କେଉଁଠି ବାଣିଜ୍ୟିକ ବ୍ୟାଙ୍କର କାର୍ଯ୍ୟାବଳୀ? ଅପସନ୍ I ଜମା ଗ୍ରହଣ, ଟୁ I ଋଣ ପ୍ରଦାନ, ଥ୍ରୀ I ଋଣ ନିୟନ୍ତ୍ରଣ, IV ଉଭୟ I O two I. ସଠିକ୍ ଆନ୍ସର୍ IV ଉଭୟ I O two I ହେଉଛି ରାଇଟ୍ ଆନ୍ସର୍। ଯେ ଜମା ସଂଗ୍ରହ କରିବ, ଋଣ ପ୍ରଦାନ କରିବ, ଏଟା ହେଉଛି ବାଣିଜ୍ୟ ବ୍ୟାଙ୍କର କାର୍ଯ୍ୟାବଳୀ। ସଠିକ୍ ଆନ୍ସର୍ କ'ଣ ନା I O two I. Next question 33, କେଉଁ ଜମାରେ ବ୍ୟାଙ୍କ ଅଧିକ ସୁଧ ଦେଇଥାଏ? କେଉଁ ଜମାରେ ବ୍ୟାଙ୍କ ଅଧିକ ସୁଧ ଦେଇଥାଏ? ଅପସନ୍ I ନଗଦୀ ଜମା, ଟୁ I ମିଆଦୀ ଜମା, ଥ୍ରୀ I ସଞ୍ଚୟ ଜମା, IV ସମସ୍ତଟି। 33 ସଠିକ୍ ଆନ୍ସର୍ ଟୁ I ମିଆଦୀ ଜମା। ମିଆଦୀ ଜମାରେ ଯିଏ ପଇସା ରଖିଥାଏ ବା ଟଙ୍କା ରଖିଥାଏ, ସେ ଅଧିକ ସୁଧ ପାଇଥାଏ। ନେକ୍ସଟ କ୍ୱେଶ୍ଚନ୍, ଚାହିଦା ମାତ୍ରେ ଉଠାଣ ଦେଉଥିବା ଜମା। ଚାହିଁବା ମାତ୍ରେ ଉଠାଣ ଦେଉଥିବା ଜମା। ଅପସନ୍ I ଚାହିଦା ଜମା, ଟୁ I ମିଆଦୀ ଜମା, ଥ୍ରୀ I ସଞ୍ଚୟ ଜମା, IV ସମସ୍ତଟି। 34 ସଠିକ୍ ଆନ୍ସର୍ I ଚାହିଦା ଜମା। ନେକ୍ସଟ କ୍ୱେଶ୍ଚନ୍, ବିନିମୟ ପତ୍ରକୁ ପୂର୍ବ ପାର୍ବଣ ବା ଭାଙ୍ଗାଉଥିବା ବ୍ୟାଙ୍କ। ବିନିମୟ ପତ୍ରକୁ ପୂର୍ବ ପ୍ରମାଣ ବା ଭଙ୍ଗାଉଥିବା ବ୍ୟାଙ୍କ। ଅପସନ୍ I ବାଣିଜ୍ୟିକ ବ୍ୟାଙ୍କ, ଟୁ I କେନ୍ଦ୍ରୀୟ ବ୍ୟାଙ୍କ, ଥ୍ରୀ I ଭାରତୀୟ ରିଜର୍ଭ ବ୍ୟାଙ୍କ, IV ସମସ୍ତଟି। 35 ସଠିକ୍ ଆନ୍ସର୍ I ବାଣିଜ୍ୟିକ ବ୍ୟାଙ୍କ। ଏହିପରି ଭିଡ଼ିଓ ପାଇବା ପାଇଁ ଏ ହେଉଛି ଆପଣଙ୍କର ଇକୋନୋମିକ୍ସ କ୍ୱେଶ୍ଚନ୍, ସର୍ଟ କ୍ୱେଶ୍ଚନ୍, ଯାହା ମୁଁ ମୋ ଚ୍ୟାନେଲ୍ ଡିସ୍କସ୍ କରେ। ଏହିପରି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଗୋଟିଏ ଗୋଟିଏ ଆପଣଙ୍କ ସବସ୍କ୍ରାଇବ୍ ଆମକୁ ନେକ୍ସଟ ଭିଡ଼ିଓ ବନାଇବା ପାଇଁ ପ୍ରେରଣା ଦେଇଥାଏ। ତେଣୁ ଆପଣମାନେ ଗୋଟିଏ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ କ୍ୱେଶ୍ଚେନ୍, ବାଣିଜ୍ୟିକ ବ୍ୟାଙ୍କ ଜଣେ ଋଣ ଆବେଦନକାରୀ ଠାରୁ କ'ଣ ରଖି ଋଣ ପ୍ରଦାନ କରିଥାଏ? ଜଣେ ବାଣିଜ୍ୟ ବ୍ୟାଙ୍କ ଋଣ ଆବେଦନକାରୀଙ୍କ ଠାରୁ କ'ଣ ରଖି ଋଣ ପ୍ରଦାନ କରିଥାଏ? ସର୍ବନିମ୍ନ ନଗଦି ପାଣ୍ଠି, 2I ଜମିବାଡ଼ିର ପଟ୍ଟା, 3I ବୀମା ସାର୍ଟିଫିକେଟ୍, IV ସମସ୍ତଟି। 36 ସଠିକ୍ ଆନ୍ସର୍ IV ସମସ୍ତଟି। ରାଇଟ୍ ଆନ୍ସର୍ ସମସ୍ତଟି। ନେକ୍ସଟ କ୍ୱେଶ୍ଚନ୍ 37, କେଉଁ ଋଣରେ ଗ୍ରହୀତା ଅତିରିକ୍ତ ଋଣ ଉଠାଇ ଉପରେ ସୁବିଧା ଥାଏ? କେଉଁ ଋଣ ଜଣେ ଋଣଗ୍ରାହୀତା ଅତିରିକ୍ତ ଋଣ ଉଠାଣ ଉପରେ ସୁଧ ଦେଇଥାଏ? ଅପସନ୍ I ପ୍ରତ୍ୟକ୍ଷ ଋଣ, 2I ନଗଦି ଋଣ, 3I ଅତିରିକ୍ତ ଉଠାଣ, IV ସମସ୍ତଟି। 37 ସଠିକ୍ ଆନ୍ସର୍ 3I ଅତିରିକ୍ତ ଉଠାଣ। ଏଇ ଅତିରିକ୍ତ ଉଠାଣରେ ଜଣେ ଋଣକାରୀ ସେ ଅଧିକ ଋଣ ଦେଇଥାଏ। ନେକ୍ସଟ କ୍ୱେଶ୍ଚନ୍ 38, ବ୍ୟବସାୟୀମାନଙ୍କର ବିଶେଷ ସୁବିଧା ପାଇଁ ବ୍ୟାଙ୍କ କେଉଁ ଋଣ ପ୍ରଦାନ କରିଥାଏ? ବ୍ୟବସାୟୀମାନଙ୍କର ବିଶେଷ ସୁବିଧା ପାଇଁ ବ୍ୟାଙ୍କ କେଉଁ ଋଣ ପ୍ରଦାନ କରିଥାଏ? ଅପସନ୍ I ନଗଦି ଋଣ, 2I ପ୍ରତ୍ୟକ୍ଷ ଋଣ, 3I ଅତିରିକ୍ତ ଋଣ ଉଠାଣ, IV ସମସ୍ତଟି। 38 ସଠିକ୍ ଆନ୍ସର୍ I ନଗଦି ଋଣ। ନଗଦି ଋଣ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ 39, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବାଣିଜ୍ୟିକ ବ୍ୟାଙ୍କର ପ୍ରତିନିଧିମୂଳକ କାର୍ଯ୍ୟ ଅଟେ? ବାଣିଜ୍ୟ ବ୍ୟାଙ୍କର ପ୍ରତିନିଧିମୂଳକ କାର୍ଯ୍ୟ ଅଟେ। ଅପସନ୍ I ଜମାକାରୀଙ୍କ ତରଫରୁ ବୀମା ରାଶି ଜମା କରିବା, 2I net bank ବ୍ୟବସ୍ଥାର ପ୍ରଚଳନ, 3I ATM card ପ୍ରଚଳନ, IV ସମସ୍ତଟି। 39 ସଠିକ୍ ଆନ୍ସର୍ I ଜମାକାରୀଙ୍କ ତରଫରୁ ବୀମା ରାଶି ଜମା କରିବା। ନେକ୍ସଟ କ୍ୱେଶ୍ଚନ୍ 40, କେଉଁ ବ୍ୟାଙ୍କ ଋଣ ସୃଷ୍ଟି କରେ? କେଉଁ ବ୍ୟାଙ୍କ ଋଣ ସୃଷ୍ଟି କରେ? ଅପସନ୍ I ବାଣିଜ୍ୟିକ ବ୍ୟାଙ୍କ, 2I କେନ୍ଦ୍ରୀୟ ବ୍ୟାଙ୍କ, 3I ବିଶ୍ୱ ବ୍ୟାଙ୍କ, IV ସମସ୍ତଟି। 40 ସଠିକ୍ ଆନ୍ସର୍ ବାଣିଜ୍ୟିକ ବ୍ୟାଙ୍କ। ବାଣିଜ୍ୟିକ ବ୍ୟାଙ୍କ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁ ବ୍ୟାଙ୍କର ଦେୟତା ଲିଆବିଲିଟିଜ୍ ପାର୍ଶ୍ୱରେ ରହିଥାଏ? ଅପସନ୍ I ଜମା, 2I ଋଣ, 3I ଅଂଶଧନର ବିନିମୟ ବା ବିନିଯୋଗ, IV ସମସ୍ତଟି। ନିମ୍ନୋକ୍ତ ମଧ୍ୟରୁ କେଉଁ ବ୍ୟାଙ୍କର ଦେୟତା ପାର୍ଶ୍ୱରେ ରହିଥାଏ? 41 ସଠିକ୍ ଆନ୍ସର୍ I ଜମା। ଏ ଜମାଟା ହେଉଛି ତାଙ୍କ ପାର୍ଶ୍ୱରେ ରହିଥାଏ। ନେକ୍ସଟ କ୍ୱେଶ୍ଚନ୍ 42, ବାଣିଜ୍ୟିକ ବ୍ୟାଙ୍କର ପରିସମ୍ପତ୍ତି ପାର୍ଶ୍ୱରେ ରହିଥିବା ଉପାଦାନ। ବାଣିଜ୍ୟିକ ବ୍ୟାଙ୍କର ପରିସମ୍ପତ୍ତି ପାର୍ଶ୍ୱରେ ରହିଥିବା ଉପାଦାନ। ଅପସନ୍ I ଜମା, 2I ଋଣ ପ୍ରଦାନ, 3I ଅଂଶଧନର ନିବେଶ, IV ସମସ୍ତଟି। 42 ସଠିକ୍ ଆନ୍ସର୍ IV ସମସ୍ତଟି। ନେକ୍ସଟ କ୍ୱେଶ୍ଚନ୍, ମୁଦ୍ରା ଯୋଗାଣର ଏକ ଏକାଧିକାର କ୍ଷମତା ଥିବା ବ୍ୟାଙ୍କ। ମୁଦ୍ରା ଯୋଗାଣର ଏକାଧିକାର କ୍ଷମତା ଥିବା ବ୍ୟାଙ୍କ। ଅପସନ୍ I କେନ୍ଦ୍ରୀୟ ବ୍ୟାଙ୍କ, 2I SBI, 3I ସମବାୟ ବ୍ୟାଙ୍କ, IV ସମସ୍ତଟି। 43 ସଠିକ୍ ଆନ୍ସର୍ I କେନ୍ଦ୍ରୀୟ ବ୍ୟାଙ୍କ। ଏହି କେନ୍ଦ୍ରୀୟ ବ୍ୟାଙ୍କରେ ଯୋଗାଣର ଏକାଧିକାର କ୍ଷମତା ଥିବା ବ୍ୟାଙ୍କ। ନେକ୍ସଟ କ୍ୱେଶ୍ଚନ୍ 44, ଅନ୍ତିମ ଋଣ ପ୍ରଦାନକାରୀ ସଂସ୍ଥା। ଅପସନ୍ I କେନ୍ଦ୍ରୀୟ ବ୍ୟାଙ୍କ, 2I ବାଣିଜ୍ୟିକ ବ୍ୟାଙ୍କ, 3I ସମବାୟ ବ୍ୟାଙ୍କ, IV ସମସ୍ତଟି। 44 ସଠିକ୍ ଆନ୍ସର୍ I କେନ୍ଦ୍ରୀୟ ବ୍ୟାଙ୍କ। ନେକ୍ସଟ କ୍ୱେଶ୍ଚନ୍ 45, ନିମ୍ନୋକ୍ତ ମଧ୍ୟରୁ କେଉଁଟି କେନ୍ଦ୍ରୀୟ ବ୍ୟାଙ୍କର କାର୍ଯ୍ୟାବଳୀ ନୁହେଁ? କେନ୍ଦ୍ରୀୟ ବ୍ୟାଙ୍କର କାର୍ଯ୍ୟାବଳୀ ନୁହେଁ। ଅପସନ୍ I ଋଣ ସୃଷ୍ଟି, 2I ଋଣ ନିୟନ୍ତ୍ରଣ, 3I ମୁଦ୍ରା ଯୋଗାଣ, IV ସମସ୍ତଟି। 45 ସଠିକ୍ ଆନ୍ସର୍ I ଋଣ ସୃଷ୍ଟି କରିବା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ 46, ଯେଉଁ ସର୍ବନିମ୍ନ ହାରରେ କେନ୍ଦ୍ରୀୟ ବ୍ୟାଙ୍କ ବାଣିଜ୍ୟ ବ୍ୟାଙ୍କ ଗୁଡ଼ିକର ବିନିମୟ ପତ୍ରକୁ ଭାଙ୍ଗାଇ ଋଣ ପ୍ରଦାନ କରେ, ତାହାକୁ କ'ଣ କୁହାଯାଏ? ଅପସନ୍ I ବ୍ୟାଙ୍କର ହାର, 2I ସୁଧର ହାର, 3I ନିବେଶ ହାର, I ବି ସମସ୍ତଟି। 46 ସଠିକ୍ ଆନ୍ସର୍ I, ବ୍ୟାଙ୍କର ହାର, ରାଇଟ୍ ଆନ୍ସର୍। Next question 47, ନିମ୍ନୋକ୍ତ ମଧ୍ୟରୁ କେଉଁଠି କେନ୍ଦ୍ରୀୟ ବ୍ୟାଙ୍କର ପରିମାଣାତ୍ମକ ଋଣ ନିୟନ୍ତ୍ରଣ ପଦ୍ଧତିର ଉପାଦାନ? ଅପସନ୍ I ବ୍ୟାଙ୍କର ହାର, 2 I ପରିବର୍ତ୍ତନୀୟ ଗଚ୍ଛିତ ଅନୁପାତ, 3 I ଖୋଲା ବଜାର କାରବାର, I V ସମସ୍ତଟି। 47 ସଠିକ୍ answer I V, right answer. ସମସ୍ତଟି ହେଉଛି କେନ୍ଦ୍ରୀୟ ବ୍ୟାଙ୍କର ପରିମାଣାତ୍ମକ ଋଣ ନିୟନ୍ତ୍ରଣ ପଦ୍ଧତି। ନେକ୍ସଟ କ୍ୱେଶ୍ଚନ୍ 48, ନିମ୍ନୋକ୍ତ ମଧ୍ୟରୁ କେଉଁଠି କେନ୍ଦ୍ରୀୟ ବ୍ୟାଙ୍କର ଗୁଣାତ୍ମକ ଋଣ ନିୟନ୍ତ୍ରଣ ପଦ୍ଧତିର ଉପାଦାନ? ଅପସନ୍ I ବ୍ୟାଙ୍କର ହାର, 2 I ଋଣ ପଡ଼ିକାର୍ଡ଼ ବ୍ୟବସ୍ଥା, 3 I ଖୋଲା ବଜାର କାରବାର, I V ସମସ୍ତଟି। 48 ସଠିକ୍ ଆନ୍ସର୍ 2 I ଋଣ ପଡ଼ିକାର୍ଡ଼ ବ୍ୟବସ୍ଥା। ନେକ୍ସଟ କ୍ୱେଶ୍ଚନ୍ 49, କେଉଁ ବ୍ୟାଙ୍କ ଋଣ ନିୟନ୍ତ୍ରଣ କରିଥାଏ? କେଉଁ ବ୍ୟାଙ୍କ ଋଣ ନିୟନ୍ତ୍ରଣ କରିଥାଏ? ଅପସନ୍ I ବାଣିଜ୍ୟିକ ବ୍ୟାଙ୍କ, 2 I କେନ୍ଦ୍ରୀୟ ବ୍ୟାଙ୍କ, 3 I ସମବାୟ ବ୍ୟାଙ୍କ, I V ସମସ୍ତଟି। 49 ସଠିକ୍ ଆନ୍ସର୍ 2 I କେନ୍ଦ୍ରୀୟ ବ୍ୟାଙ୍କ ହେଉଛି ଋଣ ନିୟନ୍ତ୍ରଣ କରିଥାଏ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଠି କେନ୍ଦ୍ରୀୟ ବ୍ୟାଙ୍କର ସରକାରଙ୍କ ବ୍ୟାଙ୍କ ହିସାବର କାର୍ଯ୍ୟ କରେ? କେନ୍ଦ୍ରୀୟ ବ୍ୟାଙ୍କ ସରକାରଙ୍କ ବ୍ୟାଙ୍କ ହିସାବର କାର୍ଯ୍ୟ ଅଟେ। ଅପସନ୍ I ସରକାରଙ୍କର ଜମା ସଂଗ୍ରହ, 2 I ଋଣ ପ୍ରଦାନ, 3 I ଆର୍ଥିକ ଉପଦେଶ ପ୍ରଦାନ, I V ସମସ୍ତଟି। ସଠିକ୍ ଆନ୍ସର୍ I V ସମସ୍ତଟି, ରାଇଟ୍ ଆନ୍ସର୍। ନା କ'ଣ ନା କେନ୍ଦ୍ରୀୟ ବ୍ୟାଙ୍କ ସରକାରଙ୍କ ବ୍ୟାଙ୍କ ହିସାବର କାର୍ଯ୍ୟ ଅଟେ। ସରକାରଙ୍କ ଜମାର ସଂଗ୍ରହ କରିବା, ରାଇଟ୍ ଆନ୍ସର୍। ଋଣ ପ୍ରଦାନ କରିବା, ରାଇଟ୍। ଆର୍ଥିକ ଉପଦେଶ ପ୍ରଦାନ, ଶେଷ ହେଉଛି I V, right answer ସମସ୍ତଟି। ଏହା ଥିଲା ଆପଣଙ୍କର ବାଣିଜ୍ୟ ବ୍ୟାଙ୍କ ଏବଂ ବିଶ୍ୱ ବ୍ୟାଙ୍କର 50 MCQ, ଯାହା ମୁଁ ଡିସ୍କସ୍ କରିସାରିଛି। ଏହିପରି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଗୋଟିଏ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆମକୁ ନେକ୍ସଟ ଭିଡ଼ିଓ ବନେଇବା ପାଇଁ ପ୍ରେରଣା ଦେଇଥାଏ ଏବଂ ଆମକୁ ମଧ୍ୟ ଭଲ ଲାଗିଥାଏ। ତେଣୁ ଆପଣମାନେ ଗୋଟିଏ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।